ନମସ୍କାର ଦର୍ଶକ ବନ୍ଧୁ, ମୁଁ ଭାମ୍ପାୟାର ଟିଭିର ଆଉ ଗୋଟେ ସ୍ପେଶିଆଲ୍ ଏପିସୋଡ଼କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ଆମେ ଆଜି ଏକ ସ୍ପେଶିଆଲ୍ ରିପୋର୍ଟରୁ ଆପଣଙ୍କୁ ଜଣାଇବାକୁ ଚାହୁଁଛି ଆପଣଙ୍କର ଫେଭରାଇଟ୍ ମାନେ ଓଡ଼ିଶାର ସାନ୍ ସବକା ଜାନ୍ ବାବୁସାନ, ତାଙ୍କର ଲଭ୍ ଷ୍ଟୋରି। ଆକର୍ଡ଼ିଂ ଟୁ ମାନେ ମିଡ଼ିଆ, ସୋସିଆଲ୍ ମିଡ଼ିଆ ହଉ ଯାହା ବି ହଉ, ଯେତେ ବି ୟୁଟ୍ୟୁବରେ ସବୁ ଦେଖିଥିବେ, ଏହା ଫେକ୍ ବା ମନରୁ ବାସ୍ତବିକ କାଳ୍ପନିକ ହୋଇପାରେ। କିନ୍ତୁ ଆମେ ଯେଉଁ ରିପୋର୍ଟଟି ଦେଉଛୁ ବାବୁସାନଙ୍କ ଲଭ୍ ଷ୍ଟୋରି, କେମିତି ସେ ଜଣେ ରିଅଲ୍ ଲଭର୍ ହେଇ ତାଙ୍କର ସକ୍ସେସଫୁଲ୍ ଲାଇଫ୍ ଏତେବେଳେ ଯାକେ ବିତାଇ ଆସୁଛନ୍ତି, ତା ସମ୍ପର୍କରେ ଆଲୋଚନା କରିବା। ଅଲିଉଡ଼ର ଚକୋଲେଟ୍ ହିରୋ ବାବୁସାନ, ବହୁ ଓଡ଼ିଆ ଝିଅଙ୍କ ଛାତିରେ ଏବେ ଲାଗିଛି ତାଙ୍କରି ପୋଷ୍ଟର। କଥାଟା କେତେ ସତ କେତେ ମିଛ ତାହା ତ ଆମକୁ ଜଣା ନାହିଁ, କିନ୍ତୁ ନିକଟରେ ରିଲିଜ୍ ହୋଇଥିବା ଦଶ ରଜରେ ସୁନ୍ଦରଗଡ଼ ସଲମାନ ଖାଁ ଓ ତାପରେ ପରେ ଲୋକାଲ ଟୁଆ ଲଭ୍ ଚୋଖା ମେଲୋଡ଼ିୟସ୍ ସଙ୍ଗରେ ଧୁମ୍ ନାଚିଥିଲେ ବାବୁସାନ। ବାସ୍ତବରେ ବାବୁସାନଙ୍କ ଏବେ ଫ୍ୟାନ୍ ସଂଖ୍ୟା ବଢ଼ିଯାଇଛନ୍ତି। ସେମାନଙ୍କ ଭିତରେ ଝିଅ ସଂଖ୍ୟା ବୋଧେ ଅଧିକ। ଆପଣ ଭାବୁଥିବେ ଯେ ଝିଅମାନେ ବୋଧେ ଜାଣିନାହାନ୍ତି ବାବୁସାନ ଜଣେ ବିବାହିତ ହିରୋ। ନା ନା ନା, ସେମିତି ଭାବନ୍ତୁନି। ବାବୁସାନଙ୍କ ବିଷୟରେ ତାଙ୍କ ଫ୍ୟାନ୍ମାନେ ସବୁ କଥା ଜାଣିଛନ୍ତି, ହେଲେ ଏକଥା ବୋଧେ ଜାଣିନଥିବେ ତାଙ୍କ ରିଅଲ୍ ଲାଇଫ୍ ଲଭ୍ ଷ୍ଟୋରି କେମିତି ଆରମ୍ଭ ହୋଇଥିଲା। ନିକଟରେ ତରଙ୍ଗ ଚ୍ୟାନେଲ୍ ତରଫରୁ ବାବୁସାନମାନଙ୍କ ଫେସବୁକ୍ ଲାଇଭ୍ ବେଳେ ଏହାର ଖୋଲିଛନ୍ତି ଗୁମର। ନିଜେ ଏହି ଭିଡ଼ିଓରେ ଚକୋଲେଟ୍ ହିରୋ କହିଥିଲେ ଯେ ଏମିତି ଷ୍ଟାର୍ଟ ହୋଇଥିଲା ତାଙ୍କର ଲଭ୍। ବାବୁସାନ ସ୍କୁଲ ପଢ଼ିଲା ବେଳେ ସେ ଖୁବ୍ ଦୁଷ୍ଟ ଥିଲେ। ସେ ପଢ଼ୁଥିଲେ ଭୁବନେଶ୍ୱର ସ୍ଥିତ ୟୁନିଟ୍ 8 ଡିଏଭି ପବ୍ଲିକ୍ ସ୍କୁଲରେ। ତେବେ କଥାରେ କଥାରେ ହୁମ୍ ହୁମ୍ ହେବା ତାଙ୍କର ଏକ ଚରିତ୍ର ଥିଲା। ଏ କଥା ସେ ନିଜେ ହିଁ କହିଛନ୍ତି ତରଙ୍ଗ ଫେସବୁକ୍ର ଲାଇଭ୍ରେ। ତେବେ ତାଙ୍କର ଏହି ଗଣ୍ଡଗୋଳଟା ଫେୟାରୱେଲ୍ ଫଙ୍କସନ୍ରେ ଟିକେ ବେଶୀ ହୋଇଗଲା। ସେ ରାଗିକି କାଳେ 5-6ଟି କ୍ୟାମେରା ଭାଙ୍ଗିଦେଲେ। ସ୍ଥିତି ଏତେ ବିଗିଡ଼ିଗଲା ଯେ ସାଙ୍ଗେ ସାଙ୍ଗେ ପ୍ରିନ୍ସିପାଲ୍ ମ୍ୟାଡ଼ାମ୍ ତାଙ୍କୁ ବାଧ୍ୟ ହୋଇ ଦଣ୍ଡ ଦେଲେ। ଦଣ୍ଡ ତ ଦଣ୍ଡ, ଷ୍ଟେଜ୍ ଉପରେ ସମସ୍ତଙ୍କ ଆଗରେ ଆଣ୍ଠେଇ ଦେଲେ। ଭାବନ୍ତୁ କି ପରିସ୍ଥିତି! ସେତେବେଳେ ବାବୁସାନଙ୍କୁ କିଏ ବା ଅନେଇବ? ଦଣ୍ଡ ପାଉଥିବା ବାଳୁଙ୍ଗା ଛାତ୍ରଟି ପ୍ରତି କାହିଁକି କାହାର ସମବେଦନା ରହିବ? କିଏ କିଏ ମ୍ୟାଡ଼ାମଙ୍କ ପାଖରେ ଡରରେ ପାଖକୁ ଆସିଲେନି, କିଏ କିଏ ଜାଣି ଜାଣି ଅନେଇଲେ ମଧ୍ୟ ନାହିଁ। କିନ୍ତୁ ସେହି ସମୟରେ ତାଙ୍କ ଝିଅ ସାଙ୍ଗଟି ଆସି ଖୁବ୍ ସମବେଦନା ଜଣାଇଥିଲା। ତାଙ୍କୁ ପାଖକୁ ଆସିଥିଲେ ଓ ପିଠି ଥାପୁଡ଼େଇ ବିରକ୍ତ ଓ ବ୍ୟସ୍ତ ନ ହେବାକୁ କହିଥିଲେ। ସେଦିନ ଆଉ ଝିଅଟି ଆଉ କେହି ନୁହେଁ, ସେ ହେଲେ ପ୍ରାଣପ୍ରିୟ ତୃପ୍ତି। ସେହି ଘଟଣା ପରେ ବାବୁସାନଙ୍କ ତୃପ୍ତିଙ୍କ ପ୍ରତି ଦୁର୍ବଳତା ବଢ଼ିଯାଇଥିଲା। ଏହି ଦୁର୍ବଳତା ପରେ ବନ୍ଧୁତ୍ୱ, ପରେ ପ୍ରେମରେ ପରିଗଣିତ ହୋଇଥିଲା। ଏହା ବାବୁସାନ ନିଜେ ତରଙ୍ଗର ଫେସବୁକ୍ ଲାଇଭ୍ରେ କହିଛନ୍ତି। ବାବୁସାନଙ୍କ ପ୍ରିୟା ତଥା ପତ୍ନୀଙ୍କ ନାମ ହେଲା ତୃପ୍ତି ଶତପଥୀ। ପ୍ରାୟ 3 ବର୍ଷ ତଳେ ଜୁଲାଇ 14 2014ରେ ବୈଦିକ ରୀତିରେ ହାତଗଣ୍ଠି ପଡ଼ିଥିଲା, କିନ୍ତୁ ପ୍ରେମଟା ଥିଲା ବହୁ ପୁରୁଣା, ମାନେ ସ୍କୁଲ ବେଳର। କଥାଟା ଟିକେ ଶୁଣିଲେ ଆଶ୍ଚର୍ଯ୍ୟ ଲାଗୁଥିବ। ଆଜିକାଲି କ'ଣ ପ୍ରେମ ଏତେ ଦିନ ତିଷ୍ଠି ରହିପାରୁଛି? ପୁଣି ହିରୋ ହିରୋଇନଙ୍କ କ୍ଷେତ୍ରରେ? ଆପଣଙ୍କ କଥା ସତ ହୋଇପାରେ, କିନ୍ତୁ ବାବୁସାନ କେମିତି କାଟେଗୋରୀର ପ୍ରେମିକ ନୁହନ୍ତି। ତାଙ୍କ ପ୍ରାଣପ୍ରିୟ ତଥା ପତ୍ନୀ ତୃପ୍ତି ଶତପଥୀ ମ୍ୟାଡ଼ାମ୍ କଳାକାର କି ହିରୋଇନ୍ ନୁହେଁ, ସେ ଜଣେ MBA student, ଘରୋଇ ଝିଅ। ତେବେ କଥା ହେଲା ବାବୁସାନ ତୃପ୍ତିଙ୍କ ପ୍ରେମରେ ପଡ଼ିଲେ କେମିତି? ଏହା ହିଁ ଆମର ସ୍ପେଶିଆଲ୍ ରିପୋର୍ଟ। ରହୁଛୁ, ନମସ୍କାର।